ତ ଆଉ ଥରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି, ପୁନମ ଓଡ଼ିଆ ବ୍ଲଗ୍ସ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ଆଜି ଆମେ ଚାଲନ୍ତୁ ଯିବା ବୁଲିବା, କେଉଁଠି କେଉଁଠି ସବୁ ବିଶ୍ୱକର୍ମା ମାନେ ପୂଜା ହେଉଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଉ ଏନ୍ଜୟ କରିବା ଭିଡ଼ିଓକୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛେ। ଆମେ ଆସିଥିଲୁ ପଳାଶୁଣି ପାଣି ଟାଙ୍କି PHD। ତ ଦେଖନ୍ତୁ, ଏଇଠି ଆମେ ତାଙ୍କର ବିଶ୍ୱକର୍ମା ପୂଜା କେମିତି ହେଉଛି। ବହୁତ ଭଲ ସଜାଇଥିଲେ ଆଉ ବହୁତ ଭଲ ଜାଗା ବି ଥିଲା। ତ ଏଇଠି ଦେଖନ୍ତୁ, ଆମେ ଭିଡ଼ିଓ କରୁଥିଲୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ଆଉ ତାଙ୍କ ଠାକୁରଟା ବି ଦେଖିବାକୁ ବହୁତ ଭଲ ହେଇଥିଲା, ବହୁତ ଭଲ ସଜାସଜି କରିଛନ୍ତି। ତ ଆମେ ଯେହେତୁ ଆସିଥିଲୁ PHD ପାଣି ଟାଙ୍କି ପଳାଶୁଣିକୁ, ତ ଆମେ ଭଲସେ ସେଠି ବୁଲିଗଲୁ, ବୁଲିଲୁ ସେଠି। ତ ଏଠି ସାଇଡ଼୍ରେ ସେଠି ତ ବହୁତ ସାରା ଇଲେକ୍ଟ୍ରିକ୍ ଇଏ, ଯେହେତୁ ପାଣି ନଈରୁ ଆସିକି ତାକୁ ସଫା କରାହେବ, ତ ତା ଦେହରେ ବହୁତ କିଛି ଜିନିଷ ଦରକାର, ସେଠି ବହୁତ ସାରା ଇଲେକ୍ଟ୍ରିସିଟି ଲାଗିଛି। ଆଉ ସେଠୁ ବହୁତ ଜୋରରେ ଆବାଜ ଆସୁଥିଲା। ମୋତେ ଲାଗିଲା କି କରେଣ୍ଟ ବୋଧେ କେଉଁ ତାର ଗୋଟେ ଫାଟି ମାନେ ଛିଡ଼ି ଯାଇଛି ଆଉ ସେମିତି ଆବାଜ ହେଉଛି। ତାପରେ ଦେଖନ୍ତୁ, ତାପରେ ଆମେ ଆସିଗଲୁ ସେଲ୍ଫ ହ୍ୟାଣ୍ଡଲିଂ ଅଫ୍ କ୍ଲୋରିନ୍, କ'ଣ ଲେଖା ହେଇଛି, ଟୋନର୍ସ। ତ ସେଠିକି ଆସିଲେ ଏଠି ଆମେ ଦେଖିଲୁ ପାଣି ଏଠୁ ମାନେ କଢ଼ା ହେଉଛି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ କ'ଣ ଗୋଟେ ଅଫିସ୍ ଅଛି, କ'ଣ ଗୋଟେ ସେଠି ହେଉଛି। ତ ଆମେ ଯୁଆଡ଼େ ବି ଯାଉଥିଲୁ, ସେଇଠି ସବୁ ଏମିତି ସଜାସଜି ବି ହେଇଥିଲା। ତ ଏଇଠି ଦେଖନ୍ତୁ, ମୋର ଦୁଇ ଭଉଣୀ ଆଗରେ ଆଗରେ ପଳେଇଥିଲେ, ମୁଁ ତ ସେମିତି ଭିଡ଼ିଓ କରିକି ଯାଉଥିଲି। ଆଉ ସେମାନେ ଆଗକୁ ଗଲେଣି ହେରି ଆଉ ଗୋଟେ ଭଲ ଜାଗାକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପାଣି, ପାଖାପାଖି ଏଇଟା 30 ଫୁଟର ହେଇଯିବ। ଏତେ ପାଣିରେ ସବୁ ନଈରୁ ଆସିଛି। ମାନେ ଏଠି ଦେଖନ୍ତୁ, ଏଠି ସବୁ ମାନେ ଗୋଟେ ଷ୍ଟେଜ୍, 5ଟା ଷ୍ଟେଜ୍ ଅଛି ଏଠି। 5ଟା ଷ୍ଟେଜ୍ରେ ଖାଲି ଫିଲ୍ଟରାଇଜେସନ୍ ହେଉଛି। ଆଉ ତ ଆମେ ଚାଲୁ ଆଉ ଭଲ ଆଉ ସବୁ ଜାଗା ଦେଖିବାକୁ, କ'ଣ କ'ଣ ସେଠି ଅଛି। ତ ଏଠି ସାଇଡ଼୍ରେ ଯେଉଁମାନେ କାମ କରୁଥିଲେ ସେଠି, ତ ଯେଉଁମାନେ ଏଠି ସବୁ ଜବ୍ କରୁଛନ୍ତି, ତ ସେମାନଙ୍କର କ୍ୱାର୍ଟର ଏବେ ଅଛି ସାଇଡ଼୍ରେ। ଆଉ ସେମାନେ ମାନେ ଆଗକୁ ଚାଲନ୍ତୁ, ଆମେ ଦେଖିବା ଆଉ କ'ଣ କ'ଣ ଜାଗା ଅଛି। ତ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି ପାଣି ଫିଲ୍ଟରାଇଜ୍ ହେଉଛି ବହୁତ ବଡ଼ ବଡ଼ ମେସିନ୍ ଦ୍ୱାରା। ଆଉ ଆଙ୍କର ଏଠି ସବୁ ମାନେ କ'ଣ ପାଇଁ ଏଇଟା ତ ଗୋଟେ ମାନେ ଖୋଲା ଜାଗାଟା, କ'ଣ ପାଇଁ ତାକୁ ଖୋଲିକି ରଖିଛନ୍ତି? ଅସୁବିଧା ହେଇପାରେ, କହିହେବନି। ତ ଆମେ ଚାଲିଲୁ ଆଗକୁ ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଭଲସେ ଦେଖାଉଛି, କେଡ଼େ ବଡ଼ ବଡ଼ ମେସିନ୍ ସବୁ ଏଠି ଲାଗିଛି। ଏଇପଟେ ପାଣି ଫିଲ୍ଟରାଇଜେସନ୍ ହେଉଛି, ପାଣି ବି ଆସୁଛି। ତ ଆମେ ଚାଲିଲୁ ଦେଖେ ଆପଣଙ୍କୁ ଦେଖାଇବା ପାଇଁ କି ପାଣି ମାନେ କେମିତି ସବୁ ଗୋଟେ ଗୋଟେ ଷ୍ଟେଜ୍ ଦ୍ୱାରା ଆଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଆମେ ଆସିଗଲୁ ସେଠିକି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମେ ଆସିଲୁ ଏଇଠି। ତ ଦେଖନ୍ତୁ, ଏଠି କେଡ଼େ ବଡ଼ ବଡ଼ ପାଇପ୍ ଲାଗିଛି। ଏଇଟା ପୁରା ଡାଇରେକ୍ଟ ନଈରୁ ପାଣି ଆଣୁଛି। ଆଉ ଯେତିକ ବି ପଳାଶୁଣି ଏରିଆ ଅଛି, ଫିଲ୍ଟରାଇଜେସନ୍ ହେଲା ପରେ ସବୁ ଯେତେଟା ଘର ଅଛି, ସବୁ ଘର ଆଡ଼ିକି ଦିଆହେଉଛି। ଏଠି ବି ଦେଖନ୍ତୁ, ସେମିତି ସେଇ ନଈରୁ ହିଁ ପାଣି ଆସୁଛି। ସେଠି ମାନେ ଏପଟେ ଫିଲ୍ଟରାଇଜେସନ୍ ଉପରେ ହେବ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଖାଲି ନଈରୁ ଖାଲି ପାଣି ଗୁଡ଼ାକ ଆସୁଛି, କାରଣ ଗୋଟେ ପାଇପ୍ରେ ତ ସବୁ ପାଣି ଆସିପାରିବନି ନା। ତ ଧୀରେ ଧୀରେ ହେଇକି ସବୁଥିରେ ଆଉଛି। ତ ଏଠି ବହୁତ ସାରା ପାଇପ୍ରେ ସେଗୁଡ଼ାକ ଆସୁଛି। ପୁରା ସେ ଦେଖନ୍ତୁ, ପୁରା ସେ ଜାଗା ପୁରା ଲାଇନ୍ ଲାଗିଛି, ଆପଣଙ୍କୁ ଦେଖେଇବି। ତ ଏଠି ମୋତେ ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ମାନେ ଏଠି ବହୁତ ବଡ଼ ବଡ଼ ପାଇପ୍, ମାନେ ରିଅଲ୍ରେ ଦେଖିଲେ ଏତେ ଡିପ୍ ଅଛି ନା, ସେଇଟା ଆପଣଙ୍କ କ୍ୟାମେରାରେ ଏତେ ଦେଖାଯାଉନଥିବ, ବଟ୍ ବହୁତ ଡିପ୍ ଥିଲା। ତ ଦେଖନ୍ତୁ, ଏମିତି ବି କେତେ ସାରା ପାଇପ୍ ଲାଗିଛି, ସେଇଥିରୁ ପୁଣି ସେଇ ପାଣି ବାହାରୁଛି। ଆଉ ଦେଖନ୍ତୁ, ଏଠି ଗୋଟେ ଗୋଟେ ଜାଗାରେ ପାଣି ଲିକ୍ ବି କରୁଛି। ଆଉ ଦେଖନ୍ତୁ, ଆଉ ଏଇଠି ସବୁ ପାଣି ଗୁଡ଼ାକ ଆସୁଛି, ତାପରେ ଉପର ଷ୍ଟେଜ୍ରେ ଅଲଗା ଆସୁଛି। ତ ମୁଁ ଏଇ ଯାକେ ଜଷ୍ଟ ଆସିଥିଲି, ତାପରେ ମମି କହିଲା ପଳେଇ ଆସ, ସେପଟେ ଡର ଲାଗୁଛି, କାରଣ ସେପଟେ ଅଧା ବାଡ଼ ଭାଙ୍ଗି ଯାଇଥିଲା। ତ ମୁଁ ପଳେଇଗଲି ଡାଇରେକ୍ଟ। ସେମାନେ ଯେତେ ପଳେଇଗଲେ, ମୁଁ ଦୌଡ଼ି ଦୌଡ଼ି ଗଲି ହେରି। ତ ଦେଖନ୍ତୁ, ଆମେ ଏବେ ଉପରକୁ ଯିବା ଆଉ ଦେଖିବା ଅଲଗା ଷ୍ଟେଜ୍ କ'ଣ କ'ଣ ଅଛି, ମାନେ କେମିତି ପାଣିକୁ ଫିଲ୍ଟରାଇଜେସନ୍ କରାହେଉଛି। ତ ଆମେ ଏବେ ଉପରକୁ ଆସିଗଲାଣୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ସବୁ ହେଉଛି। ତ ଦେଖନ୍ତୁ, ଏଠି ଆସିଲେ ଆମେ ମାନେ ପୁରା ଗୋଟେ ମାନେ ଏଠି ପୁରା ଏମିତିଆ ଯେଉଁଟା ଦେଖୁଛନ୍ତି, ପାଣି ଏମିତି ପୁରା ପୁଲ୍ ଭଳିଆ। ଏମିତି 5ଟା ଷ୍ଟେଜ୍ ଅଛି, ସବୁଥିରେ ପାଣି ଟିକେ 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 ଫିଲ୍ଟର ହେଇକି ରହୁଛି। ଏବଂ ଫିଲ୍ଟର ହେଲା ପରେ ଆଉ ଗୋଟେ ମାନେ ବହୁତ ବଢ଼ିଆ ଜାଗାଟା ଅଛି, ସେଟା ମୁଁ କହିବି। ଦେଖନ୍ତୁ, ଏଇଠି ଫାର୍ଷ୍ଟ ଷ୍ଟେଜ୍। ଏଠି ମାନେ ସବୁ ଯେତିକ ମଇଳା ପାଣି ଗୁଡ଼ାକ ଅଛି, ତାପରେ ତାକୁ ପୁରା ଫିଲ୍ଟର କରାହେଇକି ତାପରେ ନେକ୍ସଟ ଏମିତି ଆଉ ଗୋଟେ ସେପଟେ ଅଛି, ସେ ସେପଟକୁ ଆଉ ଥରେ ଦିଆହେଉଛି। ସେ 5ଟା ଷ୍ଟେଜ୍ ଦ୍ୱାରା ହିଁ ପୁରା ଫିଲ୍ଟର ହେଉଛି। ଦେଖନ୍ତୁ ଏଇଠି, ଆଉ ଏଠି ଦେଖନ୍ତୁ କେତେ ପାଣି। ମାନେ ଏଇଟା ହେଉଛି, ଯେମିତି କହିଥିଲି, ପୁରା 30 ଫୁଟର ପାଣି। ଏଠି ବି ପାଣି ଫିଲ୍ଟରାଇଜେସନ୍ ହେଉଛି। ଆଉ ଫାର୍ଷ୍ଟ ଫାର୍ଷ୍ଟ ମୁଁ ଦେଖିକି କହିଲି, ଏଇଟା ତ ଛାତ ଉପରେ, ଛାତ ଉପରେ କ'ଣ କରୁଛନ୍ତି? ତାପରେ ମୋତେ ମମି କହିଲେ କି ଏଇଟା ଛାତ ଉପରେ ନୁହଁ, ଏଇଟା ମଣିଷ ବୁଡ଼ିଯିବେ। ତାପରେ ମୁଁ ଜାଣିଲି କ'ଣ ମୋତେ ଛାତ ଉପରେ ଭଳିଆ ଦେଖାଯାଉଛି, ହେଲେ ଏଇଟା ହେଉଛି ଗୋଟେ 30 ଫୁଟର ଗୋଟେ ଜାଗା। ତାହେଲେ ପାଣି ମାନେ ଏପଟେ ଫିଲ୍ଟର ହେଉଛି, ଏପଟକୁ ଆସିକି ଷ୍ଟୋର୍ ହେଉଛି। ଏପଟେ ବି ଟିକେ ଟିକେ ଗୋଟେ ଗୋଟେ ଫିଲ୍ଟର ହେଉଛି, ବଟ୍ ଏତେ ବି ନୁହଁ। ତ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ଏଠି ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଷ୍ଟେଜ୍ ବୋଧେ। ନା ନା, ଏଇଟା ଫାର୍ଷ୍ଟ ଷ୍ଟେଜ୍, ସେପଟେ ଅଛି ସେକେଣ୍ଡ ଷ୍ଟେଜ୍। ଦେଖନ୍ତୁ, ଆସିଲା ସେକେଣ୍ଡ ଷ୍ଟେଜ୍। ଏଇଟା ବି ଟିକେ ଡିପ୍ ଅଛି। ଦେଖନ୍ତୁ ଏଇଠି କେତେ ପାଣି, 30 ଫୁଟର ହେଲେ ଲାଗୁଛି ମୋତେ। କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ଲାଗିଲା ଏଇଟା ଛାତ ଉପରେ ବୋଲିକା। ତାପରେ ଜଣାପଡ଼ିଲା କି ନା, ଏଠି ମଣିଷ ସବୁ ବୁଡ଼ିଯିବେ ବୋଲି। ତ ଦେଖନ୍ତୁ, ଏଠି ଆମର ଆସିଗଲା ଥାର୍ଡ଼ ଷ୍ଟେଜ୍, ଯେଉଁଠି ପାଣି ଟିକେ ଟିକେ ସଫା ହୋଇଛି, ମାନେ ହେଇଛି। ତ ଦେଖନ୍ତୁ ଏଠି କେତେ ପାଣି। ଆଉ ଏପଟେ ମାନେ ଆମର ଆସିଗଲା ଫୋର୍ଥ ଷ୍ଟେଜ୍। ମୁଁ ଏଠି ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ଏପଟେ ମାନେ ସେ ଯେଉଁ ଦେଖେଇଲେ ଆପଣଙ୍କୁ 30 ଫୁଟର, ତା ସେଠିକି ଯିବା ପାଇଁ ବି ବାଟ ଅଛି। ମାନେ କହିହେବନି, ଏତେ ମାନେ ବାଟ ଅଛି, ମାନେ ପୁରା ବ୍ରିଜ୍ ଭଳିଆ। ମୁଁ ଆପଣଙ୍କୁ ଦେଖେଇବି, ବ୍ରିଜ୍ ଭଳିଆ ବାଟ ଅଛି, ଆପଣ ଚାହିଁଲେ ସେଠିକି ବି ଯାଇପାରିବେ। ଆଉ ପୁରା ଲାଷ୍ଟକୁ କେତେଟା ଲୋକ ବି ବସିଥିଲେ, ମୁଁ ବି ଜାଣିନି କ'ଣ ପାଇଁ, ବଟ୍ ଲୋକ ବି ବସିଥିଲେ। ସେ କେମିତି ବସନ୍ତି? ମୁଁ ସେ ବ୍ରିଜ୍ ଉପରେ ଛିଡ଼ା ହେଲା ମାନେ ମୋତେ ଡର ଲାଗିଲା। ତ ଦେଖନ୍ତୁ, ସେଠି ଗୋଟେ ପାଣି କୁଆଟେ ବସିଛି। ଏଠି ନା ପୁରା ଦୁଇଟା ବସିଥିଲେ, ଏଠି ଗୋଟେ ଆଉ ସେପଟେ ଗୋଟେ। ଆପଣ ଦେଖିପାରୁନାହାନ୍ତି। ଆଉ ଦେଖନ୍ତୁ ଏଠି କେତେ ଭଲ, ମାନେ ପୁରା ସିନ୍ ଆସୁଛି, ବଟ୍ ଲାଗୁନି ଏଇଟା ଗୋଟେ ମାନେ ଭଲ ଇଏ ବୋଲି। ତ ଆମେ ଆସିଯାଇଥିଲୁ। ତ ତାପରେ ଆମେ ତାପରେ ପଳେଇ ଆସିଥିଲୁ ଜୁଡ଼ିଓକୁ କିଛି ଡ୍ରେସ୍ ଦେଖିବା ପାଇଁ। ଆଉ ଆପଣ ଯେମିତି ଜାଣିଛନ୍ତି, ଆଉ ଭଲ ଭଲ ସବୁ ଡ୍ରେସ୍ ଅଛି। ଝିଅ ପିଲାଙ୍କ ପାଇଁ ବି ଅଛି ଭଲ, ପୁଅ ପିଲାଙ୍କ ପାଇଁ ବି ଭଲ ଅଛି। ଆଉ ଏ ସବୁଯାକ ମୁଁ ମିଶୋରୁ ଦେଖେ, ମୋତେ ଭଲ ଲାଗେ, ବଟ୍ ଏଥିରେ ବି ଆହୁରି ତାଠୁ ଭଲ ଭଲ ସବୁ ଡ୍ରେସ୍ ଅଛି। ଏଇ ସାର୍ଟ ସହିତ ପ୍ୟାଣ୍ଟ ମ୍ୟାଚ୍ କରିବ। ତ ଦେଖନ୍ତୁ, ଆମେ ଏଠି ସବୁ ବୁଲୁଥିଲୁ ଆଉ ସବୁ ଡ୍ରେସ୍ ଦେଖୁଥିଲୁ। ଆଉ ଦେଖନ୍ତୁ, ସାମ୍ନାରେ ଯେଉଁ ଡ୍ରେସ୍ଟା ଅଛି, ତା'ର ଟପ୍ ହେଉଛି 299, ଆଉ ତା'ର ପ୍ୟାଣ୍ଟଟା ହେଉଛି ପୁରା 1000 ଟଙ୍କା। ଏଠି ଦେଖନ୍ତୁ, ପୁରା ଲେଖା ହେଇଛି 999। ତ ଆମେ ଆସିଗଲୁ ଆଉ ସବୁ ଜାଗା ଦେଖିବା ପାଇଁ, ଆଉ କ'ଣ କ'ଣ ସବୁ ଏଠି ମିଳୁଛି। ଆଉ ଏଠି ଦେଖନ୍ତୁ, ମାନେ ଜିନ୍ସର ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ବି ଏଠି ମିଳୁଛି, ଯେଉଁଟା ମୋତେ ଭଲ ଲାଗେ। ମୋ ପାଖରେ ବି ଗୋଟେ ଅଛି, ଆପଣ ଦେଖିଥିବେ। ଆଉ ସେଇ ପ୍ୟାଣ୍ଟ ହିଁ ମୁଁ ପିନ୍ଧିକି ଆସିଥିଲି ଏଠି ବୁଲିବା ପାଇଁ। ତ ଦେଖନ୍ତୁ, ଭଲ ଭଲ କଲେକ୍ସନ୍ ଥିଲା, ସୁଜ୍ର ବି ଭଲ ଭଲ କଲେକ୍ସନ୍ ଥିଲା। ଆଉ ବେଶୀ ଥର ତ ମୁଁ ଦେଖିଲି ଚପଲର କଲେକ୍ସନ୍ ବି ଭଲ ଥିଲା, ଦେଖନ୍ତୁ। ବଟ୍ ସବୁଠୁ ବେଶୀ କଲେକ୍ସନ୍ ଥିଲା କ'ଣ, ଷ୍ଟେସନାରୀ ଆଇଟମ୍ର ବେଶୀ ଥିଲା। ଦେଖନ୍ତୁ, ଏଇଠି ଜୁଡ଼ିଓର ଆଇଲାଇନର୍, ଏପଟେ ସବୁ ଲିପଷ୍ଟିକ୍, ଲିପ୍ ଗ୍ଲସ୍ ସବୁ ଏଠି ଥୁଆ ହେଇଛି ନେଲ୍ ପଲିସ୍ ସହିତ। ଆଉ ଆଉ ଏଠି ସବୁ ଜିନିଷ ଭଲ ପ୍ରାଇସ୍ରେ ବି ମିଳୁଛି ଆଉ ଭଲ କ୍ୱାଲିଟିର ବି ମିଳୁଛି। ତ ଏଠି ବହୁତ କିଛି ଅଛି, ଲିପ୍ ଗ୍ଲସ୍, ଲିପ୍ ମାନେ କ'ଣ ସେଟା, ଲିପ୍ ବାମ୍, ବହୁତ କିଛି ଜିନିଷ ଅଛି, ଆଉ ନେଲ୍ ପଲିସ୍, ବହୁତ କିଛି। ତ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ଏଠି ସବୁ ଅଛି। Double price. ଆଉ ଏଠି କିଛି କ୍ରିମ୍ ଅଛି। ତ ଆମେ ଭାବିଲୁ ଆମେ ଉପରକୁ ଯିବୁ ବୋଲି, ତ ଆମେ ଉପରକୁ ଗଲୁ। ଏଇଟା ଆମର ଥିଲା ଓନ୍ଲି ଗର୍ଲସଙ୍କ ପାଇଁ ଥିଲା ଆଉ ବଏଜ୍ଙ୍କ ପାଇଁ ଟିକେ ଟିକେ ସୁଜ୍ ଥିଲା। ତ ଆମେ ଚାଲନ୍ତୁ ଯିବା ଉପରକୁ। ତ ଉପରେ କିଡ଼୍ସ ଆଉ ବଏଜ୍ ସେକ୍ସନ୍ ଅଛି। ତ ଆପଣ ଚାହିଁଲେ ଏଠି ଆସିକି ମାନେ ଡ୍ରେସ୍ ତମ ପାଇଁ ନୂଆ ଦେଖିପାରିବେ ସବୁ ଏବଂ ଉପର ଟ୍ରାଏ କରିପାରିବେ। ଉପର ବାଲା ଝିଅ ଆଉ ପାଇଁ ଏଠି ବହୁତ ଭଲ ଭଲ ତମର ଏରା ସବୁ କଲେକ୍ସନ୍ସ ବି ଥିଲା, ଯେମିତି ମୁଁ ଆପଣଙ୍କୁ କହୁଛୁ। ଆଉ ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଏଠି କେତେ ଭଲ ଭଲ ଡ୍ରେସ୍ ମିଳୁଛି, ବଟ୍ ପରଫେକ୍ଟ ପ୍ରାଇସ୍ରେ ବି ମିଳୁଛି ଆଉ ପ୍ୟାଣ୍ଟ ପ୍ରାଇସ୍ ଗୁରା ତ ଯେତିକି ଭଲ ହେବା କଥା ଅଛି। ସେତିକିରେ ହିଁ ମିଳୁଛି। ତ ଏଠି ଆମେ କିଛି ଡ୍ରେସ୍ ଦେଖୁଥିଲୁ ୱାଓ, ଏଇ କିଣିବା ସାର୍ଟ ପାଇଁ, ସହିତ ଏଇ ମାନେ ପ୍ୟାଣ୍ଟ ମ୍ୟାଚ୍ କରିବ। କଟନ୍ର କି ଇଏର ବସି ଦେଖୁଥିଲୁ। ଆଉ ତ ଦେଖନ୍ତୁ, ଆଗରେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଡ୍ରେସ୍ଟା, ତା'ର ଟପ୍ ହେଉଛି 299 ଆଉ ତା'ର ପ୍ୟାଣ୍ଟ ହେଉଛି ମାନେ ପୁରା 1000 ଇଏର। ତ ଆମେ ଚାଲିଲୁ ଆଗକୁ ଆଉ କିଛି ଦେଖିବାକୁ, ଆଉ କିଛି ଭଲ ଭଲ ଡ୍ରେସ୍ ଥିବ କି ଆଗକୁ ଆଉ ସ୍ଲିପର୍ସ ଥିବ କି ସ୍ନିକର୍ସ ଥିବ। ତ ଆମେ ଚାଲିଲୁ ଦେଖିବାକୁ। ଆଉ ଦେଖନ୍ତୁ ଦେଖିକି ଆଇଲି କେତେ ବା। ମାନେ ମାନେ ଆରମ୍ଭ ହଁ ଜଷ୍ଟ ସେଟା କାନ୍ଥରେ ଅଛି। ବହୁତ ଭଲ ହଁ ଲାଗିଲା। ଗଲି ବା ଏତେ ସବୁ ଭଲ ଡ୍ରେସ୍ ଅଛି, ସବୁ 200 ଭିତରେ ଥିଲା। ବଟ୍ ଆଉ ଯେଉଁ ଗୋଟେ ଗୋଟେ ଡ୍ରେସ୍ ଥିଲା ଯେଉଁଟା ବେଶୀ ଇଏର ଥିଲା, ନହେଲେ ଆଉ ସବୁ ପରଫେକ୍ଟ ପ୍ରାଇସ୍ର ଥିଲା। ତ ଆମେ ଦେଖନ୍ତୁ, ଏଠି ପୁଅ ପିଲା ମାନେ ବଏଜ୍ଙ୍କର ସୁଜ୍ ଅଛି ଯେଉଁଟା 500ର ଲେଖା ହେଇଛି ଏବଂ ଗର୍ଲସମାନଙ୍କର ସ୍ଲିପର୍ସ ଅଛି 300ର। ଆଉ ଏଠି ଦେଖନ୍ତୁ, ଗର୍ଲସମାନଙ୍କ ପାଇଁ ସବୁ ଷ୍ଟେସନାରୀ ଜିନିଷ ଯେମିତି ହେଇଗଲା ଆଇଲାଇନର୍ ହେଇଗଲା, ଲିପ୍ ଲାଇନର୍ ହେଇଗଲା, ଲିପ୍ ବାମ୍ ହେଇଗଲା, ଲିପ୍ ଗ୍ଲସ୍ ହେଇଗଲା ଆଉ ନେଲ୍ ପଲିସ୍ ହେଇଗଲା ଆଉ ଲିପ୍ କ'ଣ ଲିପ୍ ବାମ୍ ଯେଉଁ ଆସେ, ସେଇଟା ଯେଉଁ କ୍ରିମ୍ ଟାଇପ୍ର, ସେଟା ଏରା ବି ସବୁ ବହୁତ କିଛି ବେଶୀ ଜିନିଷ ନୁହଁ। ଏଠି ଏଇଟା ତାର ହଉଛି ବହୁତ 80 ଭଲ ଟଙ୍କାର। ଭଲ କଲେକ୍ସନ୍ ଏଇଟା ଥିଲା ମିଳୁଛି ସବୁ କୋଉଠି କହିଲ, ଷ୍ଟେସନାରୀ ଜିନିଷର। ସନ୍ଧ୍ୟା ଦୋକାନରେ ଆଉ ଭଲ କଲେକ୍ସନ୍ 40 ଟଙ୍କା, ଭଲ ବି ଅଛି। Double price. ତ ଏଠି ଦେଖନ୍ତୁ, ଆମେ ଏବେ ଯିବା। ଏଠି ଦେଖନ୍ତୁ, କିଛି କ୍ରିମ୍ ମିଳୁଛି ଆଉ କିଛି ପରଫ୍ୟୁମ୍ ବି ଓନ୍ଲି ଗର୍ଲସଙ୍କ ପାଇଁ। ଯେହେତୁ ଆମେ ଏଠି ବୁଲି ସାରିଲେଣି, ତ ଆମେ ଭାବିଲୁ ଆମେ ଟିକେ ଆଉ କିଛି ଦେଖିଦେବା। ଦେଖନ୍ତୁ, ଏଠି ସ୍ଲିପର୍ସ, ଏଠି ଯେଉଁ ବ୍ଲାକ୍ କଲର୍ ସ୍ଲିପର୍ସ, ସେଇଟା ମୋତେ ବହୁତ ଭଲ ଲାଗିଥିଲା, ବଟ୍ ସେଇଟା ମୁଁ ନେଇନି, ଆଣିନି। ବଟ୍ ଦେଖନ୍ତୁ, ଆମେ ଏବେ ଆସିଲୁ ଅଲଗା ଜାଗାକୁ ଦେଖିବା ପାଇଁ। ଆଉ ସେଠି ବି ଏତେ ଆରେ ମାନେ ଏଇପଟେ ବୁଲିକି ଖାସ୍ ଚାଲ। ତ ନୁହଁ, ମାନେ ଭଲ ମାନେ ମେକଅପ୍ ଜିନିଷ ବି ଏପଟେ ଆହୁରି ବି ମେକଅପ୍ ଷ୍ଟେସନାରୀର ବି ଆଉ ଗୋଟେ ସପ୍ ଚପଲ ଥିଲା। କିନ୍ତୁ ଏବେ ଭଲ ଦେଖନ୍ତୁ, ଭଲ ସ୍ନିକର୍ସ ଅଛି। ମିଳୁଛି 1000 ରୁପିଜ୍ର, ମାନେ 1000 ଟଙ୍କାରେ ଆପଣ ଗୋଟେ ଜୋତା କିଣିବେ, ସ୍ନିକର୍ସ। ତ ଦେଖନ୍ତୁ, ଏଠି ଆପଣ ଯଦି ଅନଲାଇନ୍ରେ ନ ମୁଁ କରିକି ଏଠି ବି ପିନ୍ଧୁଛି ଏମିତିଆ। କିଣିପାରିବେ, କାରଣ ଏଠି ଭଲ ପ୍ରାଇସ୍ରେ ଏବଂ କମ୍ ପ୍ରାଇସ୍ରେ ବି ମିଳୁଛି ଆଉ ଡିସକାଉଣ୍ଟ ବି ସେମାନେ ଦେଉଛନ୍ତି। ତ ଆମେ ଚାଲିଲୁ ଉପରକୁ ଦେଖିବା ପାଇଁ। ଏଠି ବଏଜ୍ ମାନେ ବଏଜ୍ଙ୍କର ଅଛି ବଏଜ୍ ସେକ୍ସନ୍ ଆଉ କିଡ଼୍ସ ସେକ୍ସନ୍। ଆଉ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ କ'ଣ ଅଛି। ବଏଜ୍ ସେକ୍ସନ୍ରେ ତ ଆମର କିଛି କାମ ହିଁ ନାହିଁ, ମୁଁ ଟିକେ ଏଇଟା ଦେଖିଦେଇଥିଲି ବଏଜ୍ କ'ଣ ଅଛି କ'ଣ ନାହିଁ। ତ ଏଠି ଟି ସାର୍ଟସ୍ ଆଉ ଗୁଡ଼ାକ ଉପର ଥିଲା ନାହିଁ। ଆଉ ପ୍ୟାଣ୍ଟ ଗୁଡ଼ାକ ଥିଲା ଆଉ ସ୍ନିକର୍ସ ଥିଲା ଆଉ କିଛି ମାନେ କ'ଣ କହନ୍ତି, କିଛି ସକ୍ସ, ଏମିତି କିଛି ନାହିଁ। ତ ଆମେ ଦେଖିଲୁ ଏପଟେ ସ୍ନିକର୍ସ ଥିଲା, 400 ଟଙ୍କାର ସ୍ନିକର୍ସ ଥିଲା, ହ୍ୱାଇଟ୍ ସୁଜ୍ ଯେଉଁଟା। ଆଉ ଏପଟେ କିଡ଼୍ ସେକ୍ସନ୍ ଆସିଗଲୁ। ଆଉ ଫାର୍ଷ୍ଟ ଯେଉଁଟା ଦେଖିଲେ ସେଇଟା 200 ରୁପିଜ୍ର ସବୁ। ପ୍ରାଇସ୍ କାଇଁ କହୁଛୁ? ତ ଆମେ ଏଠି ଦେଖନ୍ତୁ, ଗର୍ଲସ ମାନେ କିଡ଼୍ ସେକ୍ସନ୍, ଏଠି ହେଉଛି ଗର୍ଲସ ସେକ୍ସନ୍, ସେଠି ହେଉଛି ବଏଜ୍ ସେକ୍ସନ୍। ତ ଏଠି ଆମେ ଦେଖିଲୁ ଛୋଟ ପିଲାଙ୍କର ବହୁତ ଭଲ ଭଲ ଡ୍ରେସ୍ ଅଛି। ଏଇଟା ମୋ ଡ୍ରେସ୍। ଆଉ ସେ ଡ୍ରେସ୍ ଆମକୁ ହେଇପାରିବନି, ବଟ୍ ସେଇଟା ଦେଖିଲେ ବହୁତ ଭଲ ଲାଗିଲା କି ଆମେ ଛୋଟବେଳେ ଏଇଟା ପିନ୍ଧିଥିଲେ କେତେ ଇଏ ହେଇଥାନ୍ତା। ଆମେ ଛୋଟବେଳେ ବେଳେ ତ ଜୁଡ଼ିଓ ନାଁ ହିଁ ନଥିଲା। ତ ଏଠି ଦେଖନ୍ତୁ, କିଛି ମାନେ 5ରୁ 14 ଇୟର୍ସ ଯାକେ ମମି ଡ୍ରେସ୍ ୟୁଜ୍ ଅଛି। କରନ୍ତି। ତ ଏଠି କିଛି ପରଫ୍ୟୁମ୍ ମିଳୁଥିଲା ବଏଜ୍ ସେକ୍ସନ୍ରେ। ଆଉ ଏଠି ପରଫ୍ୟୁମ୍ ମାନେ ମିଳୁଥିଲା ବା ମୋ ଭଉଣୀ ତା ଦେହରେ ହାତ ମାରୁଥିଲା ଆଉ ହାତ ମାରିକି ମୋତେ କହୁଥିଲା, "ଦିଦି, ଏଇଟା ସ୍ମେଲ୍ କର, ଭଲ ଲାଗୁଛି। ଦିଦି, ଏଇଟା ସ୍ମେଲ୍ କର।" ଶୁଣୁ, ହାତ ତ ମାରିକି ଆଣି ତାପରେ ଦେଖନ୍ତୁ, ଶୁଙ୍ଘୁଛି। ଆମେ ଆସିଗଲୁ ଏପଟେ ହ୍ୱାଇଟ୍ ସ୍ନିକର୍ସ। ମାନେ ଆହୁରି ସେକ୍ସନ୍, ମାନେ ସୁଜ୍ ସେକ୍ସନ୍। ଆଉ ଏପଟେ ଦେଖନ୍ତୁ, ସେଇ କିଡ଼୍ସଙ୍କର କିଛି ଜିନିଷ ଅଛି, କିଡ଼୍ ସେକ୍ସନ୍ର। ହଁ, ଏଟା ପରଫ୍ୟୁମ୍ ବାସୁ ଗନ୍ଧେଇଲା ଏଇଟା। ଏଠି ଦେଖନ୍ତୁ, କେତେ ଭଲ ଭଲ ଡ୍ରେସ୍ ଅଛି। ଆଉ ଏପଟେ ବି ବହୁତ ଭଲ ଡ୍ରେସ୍ ଅଛି ଆଉ ପ୍ୟାଣ୍ଟ ସହିତ ବି। ଆଉ ଏଠି ବହୁତ ସାରା ଭଲ ଭଲ ସ୍କର୍ଟସ୍ ବେଶୀ ଅଛି, ତାପରେ ସର୍ଟ ଅଛି, ତାପରେ ପ୍ୟାଣ୍ଟ ଅଛି। ତ ଆମେ ଏଠୁ ଦେଖନ୍ତୁ କେତେ ଭଲ ଭଲ କଲେକ୍ସନ୍। ଥିଲା। ଆଉ ଏପଟେ ହେଉଛି ପରଫ୍ୟୁମ୍ ମିଳୁଥିଲା, ପରଫ୍ୟୁମ୍ ସେକ୍ସନ୍। ଆଉ ସେଟା ବି ଓନ୍ଲି ବଏଜ୍ଙ୍କ ପାଇଁ। ଆଉ ଦେଖନ୍ତୁ, ଏଠି କେତେ ସାରା ଭଲ ଭଲ ପରଫ୍ୟୁମ୍। ମୋତେ ଗ୍ରୀନ୍ କଲର୍ ପରଫ୍ୟୁମ୍ଟା ବହୁତ ଭଲ ଲାଗିଥିଲା। ତ ଏଠି ଦେଖନ୍ତୁ, ଏଠି ମମି କ'ଣ ଏଟା ସକ୍ସ ଦେଖୁଛନ୍ତି। ମୁଁ କିଛି ନାହିଁ, ଜଷ୍ଟ ଏମିତି ଦେଖେଇଦେଲି। ତ ତାପରେ ଆମେ ତ ଏଇ ସାର୍ଟ ଗୁଡ଼ାକ ସବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ପୁନମ ଓଡ଼ିଆ ବ୍ଲଗ୍ସ। ଆଉ ଏମିତି ମୋତେ ଭଲ ପାଇବା, ଆଶୀର୍ବାଦ ଦେଇ ଚାଲନ୍ତୁ, ଯେମିତି ମୁଁ ଆଗକୁ ମୋର ଭଲ ସବସ୍କ୍ରାଇବର୍ ହେଇପାରିବି, ଭଲ ୟୁଟ୍ୟୁବ୍ ଫ୍ୟାମିଲି ବି ହେଇପାରିବ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ଦେଖନ୍ତୁ, ପରଫ୍ୟୁମ୍ସ ଅଛି ବହୁତ କିଛି, ଆଉ ଭଲ ଭଲ ପରଫ୍ୟୁମ୍ ବି ଅଛି। ଆଉ ତାହେଲେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଏତିକି ଥିଲା ମୋ ଭିଡ଼ିଓ।